କାହିଁକି ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ? ଓଡ଼ିଶା ଭାସ୍କର, ସେ ଜଗତର ନାଥ ଜଗନ୍ନାଥ। ସେ ସୃଷ୍ଟି, ସେ ସ୍ରଷ୍ଟା। ତାଙ୍କ ମନ୍ଦିରର ନାମ ଶ୍ରାମନ୍ଦିର, ଆଉ ଦାଣ୍ଡର ନାମ ବଡ଼ ଦାଣ୍ଡ, ଆଉ ସେ ନିଜେ ବଡ଼ ଠାକୁର। ତାଙ୍କ ସହ ଜଡ଼ିତ ପ୍ରତ୍ୟେକ ଜିନିଷ ଯେତିକି ସ୍ୱତନ୍ତ୍ର, ସେତିକି ରୋଚକ। ହେଲେ କ'ଣ ଆପଣ ଜାଣନ୍ତି ଶ୍ରୀ ଜଗନ୍ନାଥଙ୍କ ରଥର ନାମ କାହିଁକି ନନ୍ଦିଘୋଷ? ତେବେ ଆସନ୍ତୁ ଜାଣିବା ନନ୍ଦିଘୋଷ ରଥ ବିଷୟରେ କିଛି ଜଣା ଓ ଅଜଣା କଥା। ଦୁଇଟି ଶବ୍ଦର ମିଳନରେ ହୋଇଛ ନନ୍ଦିଘୋଷା। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ ଓ ଘୋଷର ଅର୍ଥ ଗର୍ଜନ। ନନ୍ଦୀଙ୍କ ଗର୍ଜନରୁ ରଥର ନାମ ହୋଇଛି ନନ୍ଦିଘୋଷ। ତ୍ରେତୟା ଯୁଗର ପୌରାଣିକ କଥାବସ୍ତୁ ସହ ନନ୍ଦିଘୋଷ ଶବ୍ଦଟି ଜଡ଼ିତ। ରାଣ ବିରୋଧରେ ଯୁଦ୍ଧ ଘୋଷଣା କରି ପରେ ଭଗବାନ ରାମଙ୍କ ସହ ଥିବା ବାନର ସେନା ଓ ଭଲ୍ଲୁକମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି। ଏହି ସମୟରେ ଇନ୍ଦ୍ରଦେତା ମଧ୍ୟ ଭଗବାନ ରାମଙ୍କୁ ସହାୟତା କରିବା ପାଇଁ ଚିନ୍ତା କଲେ। ତେଣୁ ତାଙ୍କୁ ରଥ ପ୍ରଦାନ କଲେ ଦେ ରାଜ ଇନ୍ଦ୍ର। କିନ୍ତୁ ରାବଣଙ୍କୁ ପରାସ୍ତ କରି ରାମଙ୍କ ପକ୍ଷେ ସମ୍ଭବ ନଥିଲା। ସେହି ସମୟରେ ବିଷ୍ଣୁ ରୂପୀ ଶ୍ରୀରାମଙ୍କୁ ସହାୟତା କରି ପାଇଁ ଭଗବାନ ଶିବ ନିଜ ହାନ ନନ୍ଦୀଙ୍କୁ ପଠାଇଥିଲେ। ନନ୍ଦୀଙ୍କୁ ଧାରଣ କରିର ଶକ୍ତି କାହାର ନଥିରୁ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ସ୍ଥାପିତ ହେଲେ ନନ୍ଦୀ। ଦୁଇ ମହାଶକ୍ତି ଏକାଠି ହେରୁ ସୁଦର୍ଶନଙ୍କ ଘୂର୍ଣ୍ଣନରେ ନନ୍ଦୀଙ୍କ ଅସ୍ଥାନ ଯୋଗୁଁ ନନ୍ଦୀ ଭୀଷଣ ଗର୍ଜନ କଲେ। ସେହି ଗର୍ଜନ ଫଳରେ ରାଣର ଅଧ୍ୟାଧିକ ସୈନ୍ୟ ପ୍ରାଣ ହରାଇଲେ ଓ ଶ୍ରୀରାମଙ୍କ ବିଜୟ ପଥ ସୁଗମ ହେଲା। ଏଣୁ ଇନ୍ଦ୍ରଙ୍କର ଏହି ରଥର ନାମ ହେଲା ନନ୍ଦିଘୋଷ। ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ବିରାଜମାନ କରିବା ସହ ମଦନ ମୋହନ ମଧ୍ୟ ବିରାଜମାନ କରିଥାନ୍ତି। ଆଉ ମୋର ଓଡ଼ିଆ ଭାଇ ଓ ଭଉଣୀ ମାନେ, ଦୟା କରିକି ଏଇ ଓଡ଼ିଆ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।